ମୁଁ ଦୂର ଆକାଶର ନିରବିଚ୍ଛିନ୍ନ ଗଗନ। ମୁଁ ଦୂର ଆକାଶର ନିରବିଚ୍ଛିନ୍ନ ଗଗନ। ଆଉ ତୁମେ ଅଦିନିଆ ଧାରା ଶ୍ରାବଣ। ତୁମେ ଅଦିନିଆ ଧାରା ଶ୍ରାବଣ। କେବେ ଭିଜାଅ ଆଉ କେବେ ଧୋଇଦିଅ। କେବେ ଭିଜାଅ ଆଉ କେବେ ଧୋଇଦିଅ। କେବେ ମୁହୂର୍ତ୍ତକ ଖୁସି ଦେଇ ଆଉ କେବେ ଅଣଦେଖାର ନୂପୁର ବାନ୍ଧି। କେବେ ମୁହୂର୍ତ୍ତକ ଖୁସି ଦେଇ ଆଉ କେବେ ଅଣଦେଖାର ନୂପୁର ବାନ୍ଧି। ତୁମେ କ'ଣ ବା ପ୍ରମାଣ କର? ତୁମେ କ'ଣ ବା ପ୍ରମାଣ କର? ଆମ ଭିତରେ ଏ ଦୂରତାକୁ, ଆମ ଭିତରେ ଏ ଦୂରତାକୁ। ଦୂରତା କ'ଣ ମାପିକି ପାରିବ? ଦୂରତା କ'ଣ ମାପିକି ପାରିବ ତୁମ ଆଉ ମୋ ଭିତରେ? ଓ ଦୂରତା କ'ଣ ମାପିକି ପାରିବ ତୁମ ଆଉ ମୋ ଭିତରେ?